ଆବାସ ଯୋଜନା ପାଲଟିଛି ସାତ ସପନ। ଘର ଖଣ୍ଡିଏ ନଥିବା ବେଳେ ଭଙ୍ଗା କ୍ୟାବିନରେ ବିତୁଛି ଜୀବନ। ସରକାରୀ ଯୋଜନାରେ ସହାୟତା ଯୋଗାଇଦେବାକୁ ଦାବି ହୋଇଛି। ଆମେ କହୁଛୁ ବ୍ୟସ୍ତବହୁଳ ରାଜଧାନୀର ନୟାପଲ୍ଲୀ ବେହେରାସାହି ଛକରେ ଭଙ୍ଗା କ୍ୟାବିନରେ ରହୁଥିବା ଅସହାୟ ବୃଦ୍ଧ ବୁଦ୍ଧେଶ୍ୱର ସେଠୀଙ୍କ କଥା। ଦୀର୍ଘ ପଚିଶ ବର୍ଷ ହେବ ଏହି ଭଙ୍ଗା କ୍ୟାବିନ ହିଁ ବୁଦ୍ଧେଶ୍ୱରଙ୍କ ଠିକଣା। ଖରା ବର୍ଷା ଶୀତ କାକରରେ ଏହି କ୍ୟାବିନ ହିଁ ଭରସା ପାଲଟିଥିବା ବେଳେ ଇସ୍ତ୍ରୀ କାମ କରି ଯାହା ମିଳିଥାଏ ସେତିକିରେ ଚଳନ୍ତି। ପ୍ରଥମେ ଫନି ମହାବାତ୍ୟା ଆଉ ଏବେ କରୋନା ମହାମାରୀ ବୁଦ୍ଧେଶ୍ୱରଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। କରୋନା ପରଠାରୁ ଇସ୍ତ୍ରୀ କାମରେ ଦୈନିକ ପଚାଶ ଟଙ୍କା ବି ରୋଜଗାର ହେଉନଥିବା ବେଳେ ବୁଦ୍ଧେଶ୍ୱରଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ପାଞ୍ଚ ଟଙ୍କା ଦଶ ଟଙ୍କା ହେଲାକୁ ଛାଡ଼ିକି ଆସିଲି, ଚାରି ମାସକେ ପଇସା ମିଳିବ। ତା ବାଦେ ଏମିତି ଏ ଆଇରନ୍ କରିକି ଶୈଖା ଜାଗାରେ ପକାଇକି ଚଳୁଛି, ଯାଇ ଶହେ ଦୁଇଶହ ହେଉଥିଲା, ଏବେ କରୋନା ରୋଗଠୁ ଟୋଟାଲ୍ ବନ୍ଦ। ଏଇ ଦରିଫରି ପକାଇ ହିଁ ବର୍ଷରେ କାମ କରେ ଆଉ କ'ଣ, ଆଉ ରୋଜଗାର ଏମିତି ନାହିଁ ବା। ଆଠ ଦିନ ପନ୍ଦର ଦିନ ଶହେ ଟଙ୍କା ପଚାଶ ଟଙ୍କା ଏମିତି ହେଉଛି। ଖାଇଛି କ'ଣ, କିଏ ମନ ଖୁସିରେ କିଏ ପଚାଶକୁ ବାବୁ ଘର ଦିଏ, ଏଇ ଆଇରନ୍ ଫାଇରନ୍ କଲେ ଯେ ଶହେ ଦଶ ଏମିତି ପନ୍ଦର ଦିନ କି ମାସକେ ଏମିତି ହୁଏ। ଏହି ଭାତିଆ ପାଞ୍ଚ ଟଙ୍କା ମିଳୁଛି, ଆଉ ପାଞ୍ଚ କିଲୋ ଚାଉଳ ଏତେ କ'ଣ ମାସେ ଖାଇବୁ, ଏ ତେଲ ଲୁଣ ସଉଦା ପତ୍ର ସବୁ ନାଇଁ, ଘରଟେ ମିଳିଲେ ଯାଇ ଶୁଖେ ଶୁଖେ ସବୁ। ଅନ୍ୟପଟେ ସରକାରୀ ସହାୟତା କହିଲେ ବୁଦ୍ଧେଶ୍ୱରଙ୍କୁ ମିଳୁଛି କେବଳ ପାଞ୍ଚ କିଲୋ ଚାଉଳ ଏବଂ ପାଞ୍ଚଶହ ଟଙ୍କା ଭତ୍ତା। ଏମିତିକି ଦୀର୍ଘ ବର୍ଷ ଧରି ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ଏଭଳି ପରିସ୍ଥିତିରେ ସରକାରୀ ସ୍ତରରେ ଘର ଖଣ୍ଡିଏ ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇଦେବାକୁ ବୁଦ୍ଧେଶ୍ୱରଙ୍କ ପଡ଼ୋଶୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଚ୍ଛା, ତାକୁ ଶୁଭୁନି, ତାପରେ ସେ କିଏଟେ ମାଗିଲେ ଟିକେ ଦେଉଛି, ଆଇରନ୍ ଫାଇରନ୍ କରୁଛି ଯେ, ହେଲେ ତା ବୁଢ଼ା ଲୋକ ତ ବୁଢ଼ା ହେଇଗଲା, ଆଉ କରିପାରୁନି କିଛି କାମ କରିପାରୁନି। ତାକୁ ଯଦି କିଛି ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତାପରେ ଘର ନାହିଁ, ତା'ର ଘର ଫର କିଛି ନାହିଁ, ଆଉ ସେ ଗାଁରେ କ'ଣ ଘର ଦ୍ୱାର ଅଛି କ'ଣ, ସେ ଭାଙ୍ଗି ଭୁଙ୍ଗି ଗଲାଣି। ତା ଗୋଟେ ସୁବିଧା କ'ଣ, ସରକାରଙ୍କ ତରଫରୁ ଯଦି କିଛି ଟିକେ ସାହାଯ୍ୟ ମିଳନ୍ତା, ଘର ଫର ଟିକେ ମିଳିଯାଆନ୍ତା, କି ନହେଲେ ଟିକେ କ'ଣ ସହାୟତା ମିଳିଲେ ଟିକେ ସୁବିଧା ଚଳନ୍ତା। ପଡ଼ୋଶୀ ହିସାବରେ ମୁଁ ଦୋକାନ ଦେବା, ପଡ଼ୋଶୀ ହିସାବରେ କେତେବେଳେ କ'ଣ କେମିତି ପଚାରେ, ତାଙ୍କୁ ସବୁବେଳେ ପଚାରେ, କିନ୍ତୁ ସିଏ ତାଙ୍କର ଦୁଃଖଟା କାହାକୁ ଜଣାନ୍ତି, ଯଦିଓ ଭିତର ଦୁଃଖ ଦେଖୁଛି କି। ବାତ୍ୟା ଟାଇମ୍ରେ ବହୁତ ଏଇ ପାଖଆଖରେ ବି କୁହାଯାଇଥିଲା, ନାଇଁ ତାଙ୍କୁ ଟିକେ ସାହାଯ୍ୟ କର, ସବୁ ଫଟୋ ଫଟୋ ଉଠାଇକି ନେଇଥିଲେ, ତାଙ୍କୁ କିଏ ଅନୁଦାନ ଦେଲେନି। ସରକାରଙ୍କର ଆଖିଟା ତାଙ୍କ ଉପରେ ରହୁ ଏବଂ ତାଙ୍କୁ କିଛି ଯୋଗାଡ଼ ଯନ୍ତ୍ର କରିଦେଉ, ଯେଉଁମାନେ କି ପରମାନେଣ୍ଟଲି ସେମାନେ ବେନିଫିଟେଡ଼ ହେବେ। ତେବେ ଦୀର୍ଘ ବର୍ଷ ଧରି କ୍ୟାବିନ୍ରେ ଦୁଃଖ ଦୁର୍ବିସହରେ ଦିନ କାଟୁଥିବା ବୁଦ୍ଧେଶ୍ୱରଙ୍କୁ ସରକାରୀ ସୁବିଧା ସୁଯୋଗ କେବେ ଯୋଗାଇ ଦିଆଯିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣା ଶତପଥୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।